ପ୍ରିୟ ଶ୍ରୋତାବନ୍ଧୁ, ଆଜି ଶୁଣିବା ଶକୁନ୍ତଳା ପଣ୍ଡାଙ୍କର ଏକ ସୁନ୍ଦର ଗଳ୍ପ ମନିକାର ଘର। ଆସନ୍ତୁ ଶୁଣିବା। ଯା ଉଡ଼ିଯା, ଯେଉଁଆଡ଼େ ଯିବାକୁ ଇଚ୍ଛା ଯାଇପାରୁ। କେହି କିଛି କହିବାକୁ ନାହିଁ, କେହି ବାଧା ଦେବାକୁ ନାହିଁ। ମନିକା ପଞ୍ଜୁରୀର ଦ୍ୱାର ଖୋଲି ଧରିଛି। ଶୁକ ପକ୍ଷୀର ବିଶ୍ୱାସ ହେଉନାହିଁ। ସେ ସ୍ଥିର ଚିତ୍ତରେ ଝୁଲାରେ ବସି ସେଇ ଖୋଲା ଦ୍ୱାର ଦେଇ ମନିକାର ମନୋଭାବ ପଡ଼ୁଛି। ଏ କଥା ଯେ ସମ୍ଭବ ହୋଇପାରେ ତା ସେ ଆଦୌ ବିଶ୍ୱାସ କରିପାରୁନାହିଁ। କିମ୍ବା ମନିକାର ଶ୍ରଦ୍ଧା ଏଡ଼ାଇବା ତା ପକ୍ଷରେ ଠିକ୍ ହେବ ନାହିଁ, ଏମିତି କିଛି ବିଚାର ତାକୁ ସ୍ପର୍ଶ କରିଛି। ହଠାତ୍ କ'ଣ ମନେ ହେଲା, ପକ୍ଷୀଟା ଖପ୍ କରି ଆସି ମନିକାର କାନ୍ଧରେ ବସିଲା। ତାପରେ ବାମ ହାତର କଚଟିରେ। ମନିକା ଓ ଶୁକପକ୍ଷୀ ସେମାନେ ପରସ୍ପରକୁ ଅତ୍ୟନ୍ତ ସ୍ନେହରେ ଚାହିଁ ରହିଛନ୍ତି। ମୁଗ୍ଧ ଦୃଷ୍ଟି। ଅଷ୍ଟରେ ନିଃଶବ୍ଦ ଆଳାପର ରେଖାଚିତ୍ର। ମନିକା ଦେଖାଯାଉଛି ସ୍ଥାପତ୍ୟ ଶିଳ୍ପର ନାରୀଟିଏ। କେଉଁ ମନ୍ଦିର ସ୍ତମ୍ଭରେ ଥିବା ସେହି ମୃଗ ନୟନୀ ତନ୍ଦ୍ରାଳସା ସୁନ୍ଦରୀ ତରୁଣୀଟିଏ। ହାତର କଚଟିରେ ଠିକ୍ ଏଇଭଳି ପୋଷା ପକ୍ଷୀଟିଏ। ସେ ଦୁହେଁ କଥୋପକଥନରେ ବ୍ୟସ୍ତ। ପକ୍ଷୀଟି ପଚାରୁଛି, କାହାକୁ ଅପେକ୍ଷା କରିଛ ସଖୀ? ତୁମର ଦଗାଦିଆ ବନ୍ଧୁ ଆଜି ଆସିବେ ନାହିଁ ମ? ଝିଅଟି ହସୁଛି। ସେ ଜାଣେ ପକ୍ଷୀଟି ତାକୁ ମିଛ କହି ମଜା ଦେଖିବାକୁ ଚାହେଁ। ମନିକା ସ୍ୱପ୍ନରୁ ଫେରିଲା। ଶୁକପକ୍ଷୀ ପଞ୍ଜୁରୀ ଭିତରୁ ଉଡ଼ିଯାଇ ଝୁଲାରେ ବସି ନିଶ୍ଚିନ୍ତରେ ଅଧାଖିଆ ଫଳଟି ନେଇ ଖାଇବାରେ ବ୍ୟସ୍ତ। ଶୀତ ସକାଳର ଖରା ଖୋଲା ଝରକା କବାଟ ଅତିକ୍ରମ କରି ଘର ଭିତର ପାହାଡ଼ ପାଖ ଅଗଣାକୁ ବେଶ୍ ଆଲୋକିତ କରିଛି। ଗଛପତ୍ର ତଥାପି ସବୁଜ। ମନିକା ହାତର ସ୍ପର୍ଶ ପାଇ ସବୁ ଋତୁରେ ସେମାନେ ସତେଜ ହୁଅନ୍ତି। ମନିକା ଘଷି ମାଜି ଧୂଳି ଝାଡ଼େ। ଆବଶ୍ୟକ ସ୍ଥଳେ ଶୁଖିଲା କନା ଓଦା କନାରେ ପୋଛାପୋଛି କରି ଘରର ପ୍ରତିଟି କୋଠରୀରେ ଜିନିଷପତ୍ର ସହ କାନ୍ଥ କବାଟକୁ ମଧ୍ୟ ଚକ୍ ଚକ୍ କରିଛି। ଏ ସ୍ୱଭାବ ତାହାର ଚିରଦିନର। ଜୀବନର ପ୍ରତିଟି ମୁହୂର୍ତ୍ତକୁ ସୁନ୍ଦର କରିବାକୁ ଚାହେଁ ସେ। ତା ନହେଲେ ଏ ବଞ୍ଚିବାର କି ମୂଲ୍ୟ? ସୁଖରେ ବଞ୍ଚିଛି ମନିକା। ସୁଖ ସୌନ୍ଦର୍ଯ୍ୟ ଇଚ୍ଛା କଲେ କିଛିଟା ସୃଷ୍ଟି କରିପାରିବ ଜଣେ ସବୁ ବାଧାବିଘ୍ନ ଅତିକ୍ରମ କରି। ଠିକ୍ ଏଇ ମନିକା ଭଳି। ଆସନ୍ନ ଝଡ଼ ପ୍ରତି ସଚେତନ ହେବାର ଆବଶ୍ୟକତା କ'ଣ? ଟିକିଏ ମୁଣ୍ଡ ନୁଆଁଇ ଦେଲେ ସବୁ ଠିକ୍ ହୋଇଯିବ। ଅଯଥାରେ ଅଶାନ୍ତି ଅସନ୍ତୋଷକୁ ପ୍ରଶ୍ରୟ ଦେବ କାହିଁକି? ମନିକା ଶିଳ୍ପୀଟିଏ, ସୂକ୍ଷ୍ମ ଚେତନାର ମଣିଷଟିଏ। ନିଜର ନିତ୍ୟ ନୂତନ ରୁଚିରେ ବାହାର ଫାଟକ ପାଖକୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସଜେଇ ରଖେ। ସବୁଠାରୁ ପ୍ରିୟ ତାର ନିଜ କୋଠରୀ, ଯେଉଁଠି ରହିଲେ ଶୁଭଶଙ୍କରର ସବୁ କ୍ରୋଧ ଏକତ୍ରିତ ହୋଇ ଝଡ଼ର ରୂପ ନିଏ। ମନିକା ଜାଣେ ଏ ଦୋଷ ତାର ନିଜର। ଶୁଭଙ୍କର ସାରା ଦିନର କ୍ଳାନ୍ତି ପରେ ଘରକୁ ଫେରି ଆସି ଯଦି ଦେଖେ ମନିକା ବାହାର ପାଖ ଏକାନ୍ତ ବାଲକନିରେ ବହି ଖଣ୍ଡିଏ ଧରି ତହିଁରେ ହଜିଯାଇଛି, କିମ୍ବା ତା କୋଠରୀର ଇଜେଲ ପାଖରେ ରଙ୍ଗ ତୁଳି ନେଇ କାନଭାସରେ କିଛି ଆଙ୍କି ଚାଲିଛି, ବିରକ୍ତିରେ ଚିତ୍କାର କରି ଉଠେ ସେ। ଧାଇଁ ଆସେ ମନିକା। ଧୀର ସ୍ୱରରେ କହେ, ଖୁବ୍ ଶୀଘ୍ର ଚା ଆଣୁଛି, ତୁମେ ଲୁଗା ବଦଳି ଆସ। ଦୟା କରୁଛ? ଚା ଜଳଖିଆ ଅଫିସ ପାଖ କ୍ୟାଣ୍ଟିନରେ ବି ମିଳେ। ମନିକା ଶୁଭଙ୍କରଙ୍କୁ ଉତ୍ତର ଦିଏ ନାହିଁ। ଅଳ୍ପ ସମୟ ମଧ୍ୟରେ ଜଳଖିଆ ପ୍ଲେଟ୍ ସହ ଚା କପ୍ ଆଣି ପାଖ ଟିପୟରେ ସଜେଇ ରଖେ। ଅନ୍ୟ ଚୌକିଟିରେ ନିଜେ ବସି ଶୁଭଙ୍କରଙ୍କ ମନ ଛୁଇଁବା ଭଳି କିଛି କଥା ଆରମ୍ଭ କରେ। ଜାଣିଛ, ଆମ ବୁଲବୁଲ ଖୁବ୍ ଭଲ କରିଛି ପରୀକ୍ଷାରେ। ତା ପ୍ରୋଗ୍ରେସ୍ କାର୍ଡ଼ ଦେଖିବ? ଥାଉ ପରେ। ଶୁଭଙ୍କରଙ୍କ ଆଶ୍ୱସ୍ତ ସ୍ୱର। ଅଥଚ 7 ବର୍ଷର ପୁଅ ବୁଲବୁଲ ଧାଇଁ ଆସୁଛି ସେ ପାଖରୁ। ବାପା ବାପା, ଦେଖ ମୋ ରିପୋର୍ଟ। ଏବେ ନାହିଁ, ଯା ତୁ ଖେଳିବୁ। ଗମ୍ଭୀର ଭାବରେ ଉତ୍ତର ଦିଏ ଶୁଭଙ୍କର। 3 ବର୍ଷର କଣ୍ଢେଇ ଭଳି ଝିଅଟି ସାରିକା ଧମ୍ କରି ବାପା କୋଳରେ ବସିଯାଏ। ଓଃ, ତୁମେମାନେ ଶାନ୍ତିରେ ରଖେଇ ଦେବ ନାହିଁ ମୋତେ। ଏତିକି କହୁ କହୁ ଚୌକିରୁ ଉଠି ପଡ଼େ ଶୁଭଙ୍କର। ପୋଷାକ ସଜାଡ଼ି ନିଏ। ପିଲାଙ୍କ ଖବର ବୁଝିବାକୁ
ଥିବା ଗାଁର ଦୂର ସମ୍ପର୍କୀୟ ମାଉସୀଟି ରୋଷେଇ ଘର ପାଖ ବାରଣ୍ଡାରୁ ବାହାରି ଆସି ପିଲା ଦୁହିଁଙ୍କୁ କୋଳେଇ ନିଏ। ପିଲାମାନେ କ'ଣ ଭାବନ୍ତି, କ'ଣ ବୁଝନ୍ତି ବା ଜାଣିବାକୁ ଚେଷ୍ଟା କରେ ନାହିଁ ମନିକା। ଅଥଚ ଶୁଭଙ୍କରଙ୍କର ଏଭଳି ବ୍ୟବହାର ତାଙ୍କୁ କଷ୍ଟ ଦିଏ। କିଏ ଯେପରି କରୁଣ ଭାବରେ କାନ୍ଦି ଚାଲିଥାଏ ତା ଭିତରେ। ମନିକାର ଏ ବିଷଣ୍ଣତାର କେହି ଦେଖିପାରନ୍ତି ନାହିଁ। ଏ ତ ଦିନେ ଅଧେର କଥା ନୁହେଁ। ଶୁଭଙ୍କର ପ୍ରାୟ ଏମିତି ଅସନ୍ତୋଷର ମଣିଷଟିଏ। ଘରକୁ ଆସିଲେ ଦୁଃଖ ପାଏ ସେ। କାହିଁକି? ଅନେକ କାହିଁକିର ଉତ୍ତର ଏପର୍ଯ୍ୟନ୍ତ ଖୋଜି ପାଇନାହିଁ ମନିକା। ଶରୀରର ସୌନ୍ଦର୍ଯ୍ୟ ବ୍ୟତୀତ ମନିକା ପାଖରେ ଶୁଭଙ୍କରଙ୍କର କିଛି ଦେଖିପାରେ ନାହିଁ। ଦେହ ସର୍ବସ୍ୱ। ନାରୀ ପୁରୁଷଙ୍କର ସମ୍ପର୍କ ତ ଦେହକୁ ନେଇ। ତୁମକୁ ମୁଁ ବିବାହ କରିଛି କାହିଁକି? ମୁଁ ସନ୍ନ୍ୟାସୀ ହେଲେ ତୁମେ ଖୁସି ହେବ ତ? ନୂଆ ବାହାଘର ପରେ ପରେ ଶୁଭଙ୍କରଙ୍କର ହସି ହସି କହୁଥିବା ଏମିତି କେତେଟା ସଂଳାପ ବ୍ୟତୀତ ଆଉ କିଛି ମନେ ପକାଇ ପାରେ ନାହିଁ ମନିକା। ବାହାଘର ପରେ ପରେ ମନିକାର ମା 2-3ଟି ବହି ଟ୍ରଙ୍କ ସହ ପଠାଇଥିଲେ ତାର ଚିତ୍ର ଆଙ୍କିବା ସରଞ୍ଜାମ। ମନିକା, ଏସବୁ କ'ଣ? ମୁଁ ଭାବିଥିଲି ତୁମ ଘରୁ ଯୌତୁକ ସ୍ୱରୂପ ଆଉ କିଛି ମୂଲ୍ୟବାନ ଜିନିଷ ଆସିଥିବ, ନଚେତ୍ ଅନ୍ତତଃ ଘରକରଣା ଜିନିଷ କିଛି ତ ପଠାଇ ପାରିଥାନ୍ତେ। ଶୁଭଙ୍କରଙ୍କର ସେଇ ହସ ଭୁଲି ପାରି ନାହିଁ ମନିକା। ସେହି ରାତିରେ ଶୁଭଙ୍କରଙ୍କର ଚେତାବନୀ ଦେବା ଭଳି ବୁଝାଇଥିଲା ନବ ପରିଣୀତା ସୁଶିକ୍ଷିତା ପତ୍ନୀକୁ। ଦେଖ, ମେସ୍ରେ ହଷ୍ଟେଲରେ ଖାଇ ପଢ଼ିବା ସମୟ, ଚାକିରି ଆରମ୍ଭ ଦିନ କେଇଟା କଷ୍ଟରେ ବିତେଇଛି। ଏବେ ତୁମ ହାତରନ୍ଧା ଖାଇବାକୁ ମନ। ଶୁଭଙ୍କରଙ୍କର କଥା ସେଇଠି ବନ୍ଦ ହୋଇଥିଲେ ମନିକାକୁ ବାଧିବା ଭଳି କିଛି ନଥିଲା। ବରଂ ସବୁ ଝିଅଙ୍କ ଭଳି କିଛି ଭଲ ଖାଦ୍ୟ ପ୍ରସ୍ତୁତ କରି ଶୁଭଙ୍କରଙ୍କର ପ୍ରଶଂସା ଶୁଣିବା ପାଇଁ ସେ ଅପେକ୍ଷା କରି ରୁହନ୍ତା। କିନ୍ତୁ ତା ହୁଏ ନାହିଁ। ଶୁଭଙ୍କରଙ୍କ ତାଙ୍କୁ ବୁଦ୍ଧି ଦେବା ଭଳି କହେ, ବୁଝିଲ ତ, ତୁମେ କାହିଁକି ବାହା ହେଇଛ? ରୋଷେଇ କରିବା, ଘରକରଣା କରିବା ବିବାହିତ ନାରୀର ପ୍ରଧାନ କର୍ତ୍ତବ୍ୟ। ସ୍ୱାମୀଙ୍କୁ ସୁଖ ସମ୍ଭୋଗ ଦେବାର ସ୍ତ୍ରୀର ପରମ ଆନନ୍ଦ ନୁହେଁ କି? ଥଟ୍ଟା ମଜା ନୁହେଁ। ଜଣେ ପରିଣତ ବୟସର ବୃଦ୍ଧ ବ୍ୟକ୍ତି ଭଳି ଜୀବନ ଆରମ୍ଭରୁ ଉପଦେଶ ଶୁଣେଇଛି ଶୁଭଙ୍କର। ସେଭଳି କଥା ଶୁଣିବା ବେଳେ ସେହି ମୁହୂର୍ତ୍ତରେ ମନେ ହୋଇଛି ଅଳ୍ପ କେତେ ଦିନର ସେହି ବିବାହିତ ଜୀବନକୁ ଠେଲିଦେଇ ମୁକ୍ତ ହୋଇଯିବ ମନିକା। କ'ଣ ଅଛି ଏମିତି ଜଣେ ଲୋକକୁ ନେଇ ସାରା ଜୀବନ ସନ୍ତାପିତ ହେବା? ନା, ନିଜକୁ ପ୍ରବୋଧନା ଦିଏ ମନିକା, ସବୁ ଠିକ୍ ହେଇଯିବ। ଏ ପୃଥିବୀରେ ଶୁଭଙ୍କରଙ୍କ ଭଳି ଜ୍ଞାନୀ, ଗୁଣୀ, ଅସୀମ ସୌନ୍ଦର୍ଯ୍ୟର ଅଧିକାରୀ, ବିଚାରବନ୍ତ ପୁରୁଷ ଅନ୍ୟ କେହି ନାହିଁ। ଏମିତି ବିବେଚନାକୁ ମହାମନ୍ତ୍ର କରେ ମନିକା। ତା ସଂସାରକୁ ନୂଆ ରୂପ ଦେବା ପାଇଁ ଇଚ୍ଛା କଲେ ଏମିତି ଚିନ୍ତାଧାରାର ଆବଶ୍ୟକତା ରହିଛି। କିନ୍ତୁ ମନିକାର ଶିଳ୍ପୀସତ୍ତା ବିଦ୍ରୋହ କରେ। ଦିନକୁ ଦିନ ବ୍ୟସ୍ତ ବିବ୍ରତ ହୋଇ ତାକୁ ପାଗଳୀ କରେ କାହିଁକି? କ'ଣ ହେଲା ସେଦିନ? ତୁ ଯେତେବେଳେ ଅର୍ଦ୍ଧ ପ୍ରଫୁଟ୍ଟିତ ଗୋଲାପ କଢ଼ିଟିର ପ୍ରସ୍ତ ପ୍ରସ୍ତ ପାଖୁଡ଼ା ଖୋଲି ଯାଉଥିବା ଦୃଶ୍ୟରେ ବିହ୍ୱଳ ହୋଇ ଶୁଭଙ୍କରଙ୍କୁ ସାଥୀ ହେବା ପାଇଁ ପାଖକୁ ଡାକିଲୁ। ବିରକ୍ତିରେ ଚିତ୍କାର କରି ସୁନ୍ଦର ଛୁଟି ଦିନଟା ନଷ୍ଟ କରି ଦେଇଥିଲା। ନା, ପଥର ମୂର୍ତ୍ତିଟିଏ ଭଳି ବସି ରହିବା ବ୍ୟତୀତ ତୋ ପାଖରେ ଅନ୍ୟ ଉପାୟ ନଥିଲା। ଆଉ ଅନ୍ୟ ଦିନେ ତାର ବନ୍ଧୁ ବନ୍ଧୁପତ୍ନୀ କେତେଜଣ ଆସିଥିବା ବେଳେ? ମନିକା ଦିନଟି ମନେ ପକାଇଲା। ସମସ୍ତେ ମିଶି ଖୁସିରେ କଥାବାର୍ତ୍ତା କରୁଥିଲା। ମାଉସୀ ଚା, ପକୁଡ଼ି ପରଷି ଦେଉଥିଲେ। ଶୁଭଙ୍କରଙ୍କର ଖୁସି ଥିଲା। ଅସୁବିଧା ହେଉଥିଲା ମନିକାର। ସେ ପଦଟିଏ କିଛି କହିବାକୁ ଆରମ୍ଭ କଲେ ଶୁଭଙ୍କର ତାଙ୍କୁ ଦୃଷ୍ଟିର ଇଙ୍ଗିତ ବା ସାମାନ୍ୟ ସ୍ପର୍ଶ ଦେଇ କହିବାରେ ବାଧା ଦେଉଥିଲେ। କାହିଁକି ଏମିତି? ସମସ୍ତେ ଯିବା ପରେ ଶୁଭଙ୍କରଙ୍କୁ ଏତିକି ପଚାରି ଘରେ ଭୟଙ୍କର ଝଡ଼ ସୃଷ୍ଟି ହେବା ଆତଙ୍କରେ ନୀରବ ରହିଲା ମନିକା। ତେବେ ଦିନକୁ ଦିନ ଅସହ୍ୟ ହେଉଛି। ମନିକାର ଉପାୟ ନାହିଁ। ସେ ବାହାରି ଚାଲିଗଲେ କ'ଣ ହେବ ଏମାନଙ୍କର? ସାନ ସାନ ଝିଅ ପୁଅ ଦୁଇଟି। ନିଜେ ଶୁଭଙ୍କର ମଧ୍ୟ ତ ଅବୁଝା ପିଲାଟିଏ। ନିଜର ସମସ୍ତଙ୍କୁ, ଶୁଭଙ୍କରଙ୍କୁ ମଧ୍ୟ ସେ ତେବେ ସତରେ ଏତେ ଭଲ ପାଏ? ମନିକା କାନ୍ଦି ପକାଇଲା। ଏପାଖ ସେପାଖ ଚାହିଁ ଲୁଙ୍ଗା କାନିରେ ଲୁହ ପୋଛିଲା। ଏବେ ଏହି ସମୟରେ ଏଭଳି ସୁନ୍ଦର ଘରଟାରେ ତା ଲୁହ ଦେଖିବା ପାଇଁ କେହି ନାହିଁ। କ'ଣ ହେଉଛି ଶୁଭଙ୍କରଙ୍କର? ସେ ଅସୁସ୍ଥ। ଏମିତି ସମୟରେ ମନିକା ପ୍ରତି ସେ ଯେ ଭୟଙ୍କର ବିରକ୍ତ। ବାରମ୍ବାର ଡାକ୍ତରଙ୍କ ସହ ପରାମର୍ଶ। ଅଫିସରୁ ଫେରି ବାହାରକୁ ବୁଲାବୁଲି କରିବାକୁ ନ ଯାଇ ଶୋଇବା ଘରେ ଅନ୍ଧାର କରି ଶୋଇବାର ଅର୍ଥ? ଥରଟିଏ ମାତ୍ର ମୁହଁ ଖୋଲିଥିଲା ମନିକା। ଦେହ ଭଲ ନାହିଁ କି? ତୁମର ମୁଣ୍ଡ ଖେଳେଇବା ଦରକାର ନାହିଁ। ବରଂ ରୋଷେଇ ଘରକୁ ଯାଅ। ମୁଁ ଆଜି ଶୀଘ୍ର ଖାଇ ଶୋଇବାକୁ ଚାହେଁ। ଏହାପରେ ମନିକା ନିଜେ ନିଜେ ବ୍ୟସ୍ତ ହୁଏ
କିଛି ନ ବୁଝିପାରିବାର ଯନ୍ତ୍ରଣାରେ। ବାହାରେ ଗାଡ଼ି ରହିବାର ଶବ୍ଦ। କିଏ? ଶୁଭଙ୍କର? କାହା ଗାଡ଼ିରେ ଫେରିଲେ? ତାଙ୍କ ସ୍କୁଟର? ଏମିତି ଦ୍ୱିପହରରେ ଖାଇବା ବେଳେ ସେ ତ କେବେ ଫେରନ୍ତି ନାହିଁ। ଓଃ, ସକାଳ ଖାଇବା ଫୋପାଡ଼ି ଦେଇ ଉପାସରେ ଯାଇଥିବା ଲୋକର ଘର ଖାଇବା ନ ହେଲେ ଚଳିବ କିପରି? ମନିକା ସବୁ ଚିନ୍ତା ଆଡ଼େଇ ଦେଇ ବାହାର କବାଟକୁ ପାଖକୁ ଧାଇଁଗଲା। ଆଖି ଉପରେ ରୁମାଲ, କପାଳର କୁଞ୍ଚନରୁ ମନେହୁଏ ଭୟଙ୍କର ଯନ୍ତ୍ରଣା। ଆଖିରୁ ପାଣି ଗଡ଼ି ସାର୍ଟର ଉପର ଭାଗଟି ପୁରା ଓଦା ହୋଇଯାଇଛି। ମନିକା ଚମକି ପଡ଼ିଲା। କ'ଣ ସେ ଦେଖୁଛି? ଆଖି ଠିକ୍ ଅଛି ତ? ତଥାପି ଭୟରେ ପଚାରି ପାରିଲା ନାହିଁ। କ'ଣ ହୋଇଛି କୁହ ତ? ମନିକାକୁ ଆଶ୍ରୟ କରି ବିଛଣା ପର୍ଯ୍ୟନ୍ତ ଆସିଲା ଶୁଭଙ୍କର। ଯନ୍ତ୍ରଣାରେ ପାଟିରୁ କଥା ବାହାରୁ ନାହିଁ। ଆଖି ଦୁଇଟି ଚାପି ଧରି ଖଟ ଉପରେ ଛଟପଟ ହେଉଥିଲା ଶୁଭଙ୍କର। ମନିକା କର୍ତ୍ତବ୍ୟ ସଚେତନ ହେଲା। ମନ ଖରାପ କରି ସ୍ଥାଣୁ ପାଲଟିବାର ସମୟ ଏବେ ନୁହଁ। ଏ ସହରରେ ନୂଆ କରି ଖୋଲିଥିବା ଜଣେ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞଙ୍କ କ୍ଲିନିକ୍ ସମ୍ପର୍କରେ ସେ ଖୁବ୍ ଶୁଣିଥିଲା। ଭାରତର ବଡ଼ ସହରମାନଙ୍କର ଚିକିତ୍ସା ପାଇଁ ତାଙ୍କ ପାଖକୁ କେହି କେହି ଆସୁଥିବାର ଖବର ଜାଣିଛି ମନିକା। ତାଙ୍କୁ ଫୋନ୍ କରିବାକୁ କହୁଛି ଶୁଭଙ୍କର। ବହୁ ଅନୁରୋଧରେ ଆବଶ୍ୟକତା ଦୃଷ୍ଟିରୁ ଅନ୍ୟମାନଙ୍କୁ ପଛକୁ ରଖି ଶୁଭଙ୍କରଙ୍କୁ ଶୀଘ୍ର ଆସିବା ପାଇଁ ନିର୍ଦ୍ଦେଶ ଦେଲେ ଡାକ୍ତର। ଏହାପରେ ମନିକା କିଭଳି ଟ୍ୟାକ୍ସି ଡାକିଛି ଶୁଭଙ୍କରଙ୍କୁ ନେଇ ସେ ଡାକ୍ତରଙ୍କ କ୍ଲିନିକ୍ର ରାସ୍ତା ଖୋଜି ପାଇଛି ଭାବି ଆଶ୍ଚର୍ଯ୍ୟ ହେଲା। ଡାକ୍ତର ଭୀଷଣ ବ୍ୟସ୍ତ। ଶୁଭଙ୍କରଙ୍କୁ ଦେଖିବା ପରେ ମନିକାକୁ ଏକାନ୍ତରେ ଡାକି ସେ ଯାହା ଶୁଣାଇଲେ ମନିକା ବ୍ୟତୀତ ଅନ୍ୟ କେହି ଥିଲେ ମୂର୍ଚ୍ଛିତ ହୋଇ ପଡ଼ିଯାଇଥାନ୍ତା। ଶୁଭଙ୍କରଙ୍କର ଦୁଇଟି ଆଖି ନଷ୍ଟ ହୋଇଯାଇଛି। ପୂର୍ବରୁ କେଉଁମାନଙ୍କର ସହ ପରାମର୍ଶ କରି ସେ ଯେଉଁ ଔଷଧ ବ୍ୟବହାର କରିଛି ତାହା ହିଁ ବିଶେଷ ଭାବରେ ଏବେ କାଳ ହେଲା। ଏବେ ମୁଁ କ'ଣ କରିବି କୁହନ୍ତୁ? ବ୍ୟସ୍ତ ହୋଇ ପଚାରିଲା ମନିକା। ଅବଶ୍ୟ ଔଷଧ ଦେଇ ବର୍ତ୍ତମାନ ହେଉଥିବା କିଛି ଯନ୍ତ୍ରଣା ଭଲ କରି ହେବ। ତେବେ ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ କର୍ନିଆ ଗ୍ରାଫ୍ଟିଂ એકમાત્ર ଉପାୟ। ଦୟାକରି ଶୀଘ୍ର ଗ୍ରାଫ୍ଟିଂ କରିନିଅନ୍ତୁ ଡକ୍ଟର। କେତେ ଟଙ୍କା ଦରକାର କୁହନ୍ତୁ ତ? ଅର୍ଥ ନେଇ ଆଖି କିଣାଯାଇପାରେ ନା ମନିକା, ଏହା ଦାନ କରାଯାଏ। ଆମ ଦେଶରେ ନେତ୍ରଦାନୀଙ୍କ ସଂଖ୍ୟା ବହୁତ କମ୍। ସାରା ଦେଶରୁ ଆମକୁ ଯାହା ଆଖି ମିଳିଥାଏ ତାହା ତ ସମୁଦ୍ରକୁ ସଂଖ୍ୟେ ପାଣି। ଡାକ୍ତରଙ୍କର ସସ୍ନେହ ଉତ୍ତର। ଡାକ୍ତର ଦୟାକରି ବିଳମ୍ବ କରନ୍ତୁ ନାହିଁ, ମୋ ଆଖି ନେଇ ଲଗାନ୍ତୁ, ବ୍ୟସ୍ତରେ କହି ପକାଇଲା ମନିକା। ସରି ମ୍ୟାଡ଼ାମ୍, ଜୀବିତ ବ୍ୟକ୍ତିର ଆଖି ବ୍ୟବହାର କରିବା ଏକାନ୍ତ ନିୟମ ବହିର୍ଭୂତ କାର୍ଯ୍ୟ। ସମଗ୍ର ବିଶ୍ୱରେ ମଧ୍ୟ ଏଇଭଳି ଆଇନ ନାହିଁ। ସେଇ ନର୍ସିଂହୋମରେ ସୁସଜ୍ଜିତ କୋଠରୀରେ ଶୋଇ ରହି ନିଜ ଭବିଷ୍ୟତ ସମ୍ପର୍କରେ ଆଦୌ କିଛି ଭାବିପାରିନଥିଲା ଶୁଭଙ୍କର। ଡାକ୍ତର ଧୀରେ ଧୀରେ କହୁଥିଲେ, ନିଜକୁ ଶାନ୍ତ ରଖ ଶୁଭଙ୍କର, ସବୁ ଠିକ୍ ହେଇଯିବ। ଶୁଭଙ୍କର ଓ ଡାକ୍ତରଙ୍କ ପାଖରୁ ନିଜକୁ ଦୂରେଇ ନେଇ ପାଖରେ ବଗିଚାରେ ଏକାନ୍ତ ସ୍ଥାନଟିରେ ଖୁବ୍ କାନ୍ଦିଲା ମନିକା। ତଥାପି କେଉଁଠି ଯେପରି ଚେନାଏ ଆଲୁଅ ଟିକିଏ ଆଶା ତାକୁ ସାନ୍ତ୍ୱନା ଦେଉଥିଲା। ନଚେତ୍ ଆଖିରୁ ଲୁହ ପୋଛି ନୀରବରେ କ'ଣ ବସି ଚିନ୍ତା କରୁଥିଲା ସେ। ଡାକ୍ତର ତାକୁ ସେହି କୋଠରୀ ଭିତରକୁ ମଧ୍ୟ ଯିବାକୁ ଦେଇନାହାନ୍ତି। ହୁଏତ ସେ ମୁହୂର୍ତ୍ତରେ ନିଜର ମନୋବଳ ହରାଇ ଦେବାକୁ ଚାହୁଁଥିଲା ସେ। ଏ ମଧ୍ୟରେ 7 ଦିନ ବିତିଯାଇଛି। ଅନ୍ୟ ଦିନ ଭଳି ମନିକା ଆସିଛି, ଅପେକ୍ଷା କରିଛି ବାହାରେ। ସେ ପାଖରୁ ୱାର୍ଡ଼ ବୟଟିଏ ଆସୁଛି। ମ୍ୟାଡ଼ାମ୍, ଆପଣ ଏଠି? ଡାକ୍ତର ଆଉ ଆପଣଙ୍କୁ ଖୋଜୁଛନ୍ତି। ମନିକା ଖୁବ୍ ଶୀଘ୍ର ଡାକ୍ତରଙ୍କ ପାଖରେ ପହଞ୍ଚି ଯାଇ ଦେଖିଲା ଶୁଭଙ୍କରଙ୍କର ଦୁଇ ଆଖିରୁ ପଟି ଖୋଲି ଡାକ୍ତର ଧୀରେ ଧୀରେ ସଫା କରୁଛନ୍ତି। 7 ଦିନ 7 ରାତି ପରେ ମନିକା ଆଶାଶୂନ୍ୟ ନିରୁପାୟ ମନୋଭାବ ନେଇ ତଥାପି ଅପେକ୍ଷା କରିଥିଲା, ଚିନ୍ତା କରୁଥିଲା। ହୁଏତ ଏହାପରେ ଡାକ୍ତର ଆଖି ବାହାର କରିଦେବା ପାଇଁ ତା'ର ମତାମତ ମାଗିବେ। ଏଇ କେତେ ଦିନରେ ମନିକାର ବୟସ ଖୁବ୍ ବଢ଼ିଯିବା ପରି ମନେ ହେଉଛି। ସେ ଖୁବ୍ ଦୁର୍ବଳ ହୋଇ ପଡ଼ିଥିଲା, ତଥାପି ମାନସିକ ଦୃଢ଼ତା ହଜାଇ ଦେଇନଥିଲା। ଏବେ ଡାକ୍ତର ଅତ୍ୟନ୍ତ ଉଚ୍ଚସ୍ୱ ସ୍ୱରରେ କହିଲେ, ତୁମେ ଖୁବ୍ ଭାଗ୍ୟବତୀ ମନିକା। ମନେହୁଏ ଛୋଟ ଅପରେସନ୍ ପରେ ଶୁଭଙ୍କରଙ୍କ ଦୃଷ୍ଟିଶକ୍ତି ଫେରି ପାଇବେ। ମୁଁ ମଧ୍ୟ ଦିଲ୍ଲୀରୁ ଜଣେ ବିଖ୍ୟାତ ଆଖି ଡାକ୍ତରଙ୍କୁ ଅନୁରୋଧ କରିଛି, ଯିଏକି ଜୀବନ୍ତ କର୍ନିଆର ସେଲ୍ ନେଇ ଶୁଭଙ୍କରଙ୍କର କର୍ନିଆରେ ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଏହାପରେ ସେ ନିଶ୍ଚିତ ଭାବରେ ପୂର୍ବର ଦୃଷ୍ଟିଶକ୍ତି ଫେରି ପାଇବେ। ଅବଶ୍ୟ ଏଥିପାଇଁ ତୁମକୁ ଅନେକ କାମ କରିବାକୁ ହେବ। ଶୁଭଙ୍କରଙ୍କର ପୂର୍ବ ଦୃଷ୍ଟିଶକ୍ତି ଫେରି ପାଇବା ଏହି ଭାବନାରେ ମନିକାର ଆନନ୍ଦର ବିହ୍ୱଳ ହୋଇ ଉଠିଲା। ଡାକ୍ତର ତାକୁ ସମସ୍ତ ବିଷୟ ବୁଝାଇବାକୁ ଆରମ୍ଭ କଲେ। ବାହାରୁ ଡାକ୍ତର ଆଣିବାର ଖର୍ଚ୍ଚ, ନର୍ସିଂହୋମରେ ଚାର୍ଜ,
ଡାକ୍ତରଙ୍କର ଫିସ୍, ଔଷଧ, ଅନ୍ୟାନ୍ୟ ବହୁ ପ୍ରକାର ଖର୍ଚ୍ଚ ତ ରହିଛି। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଉଛି ଜଣେ କେହି ରକ୍ତ ସମ୍ପର୍କୀୟଙ୍କ ଚକ୍ଷୁରୁ ହିଁ କର୍ନିଆ ସେଲ୍ ନେବାକୁ ହେବ। ମନିକା ବାହାରି ଯାଇଛି। ଏବେ ତାର ଅନେକ କାମ। ତାର ସତେ କି ପର ଲାଗିଯାଇଛି। ମଝିରେ ମାତ୍ର ଦିନଟିଏ ଦିଲ୍ଲୀର ଡାକ୍ତର ଆସି ପହଞ୍ଚିବେ। ଶୁଭଙ୍କରଙ୍କର ବ୍ୟାଙ୍କ ବାଲାନ୍ସ ସେଭଳି କିଛି ନାହିଁ। ତଥାପି ଏପରି ପରିସ୍ଥିତିରେ ସେ ବିଷୟ ଶୁଭଙ୍କର ପାଖରେ ଉଠାଇ ପାରେ ନା। ମନିକା ବଣିଆ ଦୋକାନକୁ ଯାଇ ଅଳଙ୍କାର ବାକ୍ସର ପ୍ରତ୍ୟେକ ଅଳଙ୍କାର ବନ୍ଧା ଦେଇ କିଛି ଅର୍ଥ ସଂଗ୍ରହ କରିଛି। ଟ୍ୟାକ୍ସି କରି ପହଞ୍ଚିଛି ଶୁଭଙ୍କରଙ୍କର ଗାଁରେ। ପରେ ପରେ ପାଖାପାଖି ସହରରେ ଥିବା ଶୁଭଙ୍କରଙ୍କର ଅନ୍ୟ ଭାଇ ଭଉଣୀମାନଙ୍କୁ ଫୋନରେ ସମସ୍ତ ବିଷୟ ବୁଝାଇ କହିଛି। ଯେଉଁ ଉତ୍ସାହ ନେଇ ମନିକା ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରିଛି, ଶୁଭଙ୍କରଙ୍କର ବଡ଼ ପରିବାରର ପ୍ରତିଟି ଆତ୍ମୀୟକୁ ବ୍ୟସ୍ତବିହ୍ୱଳ ହୋଇ କହିଛି, ତାହା ଶେଷରେ ଏଭଳି ନିରର୍ଥକ ହେବ ତାହା ଆଦୌ ଭାବି ପାରିନଥିଲା ସେ। ନିଜ ଆଖିର ଟିସୁ ଦେବା ପାଇଁ ସେମାନେ ପ୍ରତ୍ୟେକ ଅନିଚ୍ଛୁକ। ଗଭୀର ନିରାଶରେ ଫେରି ଆସିଲା ମନିକା। ଦିଲ୍ଲୀରୁ ଚକ୍ଷୁ ବିଶାରଦ ଆସି ଯାଇଛନ୍ତି। ଅପରେସନ୍ ପାଇଁ ସବୁ ପ୍ରସ୍ତୁତ କରାଯାଇଛି, କେବଳ ପ୍ରତୀକ୍ଷା ଡନରଙ୍କ ପାଇଁ। ନିରୁପାୟ ଅସହାୟ ମନିକା। ଡାକ୍ତର ନୀରବରେ ସବୁ ଶୁଣିଲେ। ମନିକାର କଥା ଏବେ ସ୍ପଷ୍ଟ। ମୋ କର୍ନିଆର ସେଲ୍ ନହେଲେ କ'ଣ ଆଦୌ କାମ ଦେବ ନାହିଁ? ଚକ୍ଷୁ ବିଶାରଦ ଉତ୍ତର ଦେଲେ, ମୁଁ ଚେଷ୍ଟା କରିବି। ମାତ୍ର ସେଥିପାଇଁ ବହୁତ ଦାମୀ ମେଡିସିନ ଦରକାର। ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଅର୍ଥର ବ୍ୟବସ୍ଥା ମୁଁ କରିଛି। ମନିକା ସ୍ଥିର ଅଥଚ ଦୃଢ଼ ସ୍ୱରରେ ଉତ୍ତର ଦେଲା। ଶୁଭଙ୍କରଙ୍କର ଗୋଟିଏ ଆଖିରେ ଟ୍ରେସ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ହୋଇସାରିଛି। ଦିଲ୍ଲୀର ଡାକ୍ତର ଫେରିଗଲେଣି। ଶୁଭଙ୍କରଙ୍କ ସୁସ୍ଥ ହୋଇଛି। ଡାକ୍ତର ନିର୍ଦ୍ଦିଷ୍ଟ ଦିନରେ ମନିକାକୁ ଦେଖାଇବା ପାଇଁ ସ୍ଥିର କରିଛନ୍ତି। ନିଃଶବ୍ଦରେ ମନିକା ଶୁଭଙ୍କରଙ୍କ କକ୍ଷ ମଧ୍ୟରେ ପ୍ରବେଶ କଲା। ଆଃ ମନିକା, ତୁମ ଆଖିର ସିଭିୟର ଇନଫେକ୍ସନ୍। ଅପରେସନ୍ ପରେ ମନେହୁଏ ଆଦୌ ଯତ୍ନ ନେଇନା। ଆଉ ଆଇ ଏମ୍ ସରି, ଏବେ ତୁମେ ଶୁଭଙ୍କର ପାଖକୁ ଯାଇପାରିବ ନାହିଁ। ଯଥାଶୀଘ୍ର ତୁମ ଆଖି ବାହାର ନ କଲେ ଏ ଇନଫେକ୍ସନ୍ ବ୍ରେନ୍ ଆଫେକ୍ଟ କରିବ। ଅଦ୍ଭୁତ ମନିକା। ଏସବୁ ଶୁଣିବା ପରେ ତା ମନରେ କାଣିଚାଏ ବି ଦୁଃଖ ନଥିଲା। ସେ ଭାବୁଥିଲା ଏ ପରିଶ୍ରମ ତେବେ ସାର୍ଥକ ହୋଇଛି। କର୍ନିଆ ସେଲ୍ ଦେବା ପରେ ସେ ଯଦି ଶୋଇଯାଇଥାନ୍ତା, ଏତେ ବେଶୀ ଅର୍ଥ କେଉଁଠୁ ବ୍ୟବସ୍ଥା ହୋଇପାରିଥାନ୍ତା? କନସେଣ୍ଟ ଫର୍ମରେ ସ୍ୱାକ୍ଷର କରିବା ସମୟରେ ସେ ବେଶ୍ ଶାନ୍ତ, ନିଶ୍ଚିତ ମନେ ହେଉଥିଲା। ମନେ ମନେ ହୁଏତ ଡାକ୍ତରଙ୍କୁ କହୁଥିଲା, ଶୁଭଙ୍କରଙ୍କର ଯେ ଦୃଷ୍ଟିଶକ୍ତି ଫେରିଆସିଛି ତାହା ମୋ ପାଇଁ ଯଥେଷ୍ଟ। ମନିକା, ତୁମେ ଏବେ ଶୁଭଙ୍କରଙ୍କ ପାଖକୁ ଯାଇପାରିବ। ଆଉ କିଛି ଅସୁବିଧା ନାହିଁ। ଡାକ୍ତରଙ୍କର ଏହି କଥା କେତେ ପଦକୁ ଅତ୍ୟନ୍ତ ଆଗ୍ରହରେ ଅପେକ୍ଷା କରିଥିଲା ସେ। କିଏ ଯେପରି ଧୀରେ ଧୀରେ କହୁଛି, ସୁଖର ଦିନ ଆସୁଛି ମନିକା, ଅପେକ୍ଷା କର। ଶୁଭଙ୍କରକୁ ଦେଖୁନୁ କେତେ ନିରୀହ ମନେ ହେଉଛନ୍ତି। ଝରକା ବାହାର ଆକାଶ, ସବୁଜ ଲନ୍, ଫୁଲ ଭର୍ତ୍ତି ବଗିଚା ସବୁ ସେ ଉପଭୋଗ କରିପାରୁଛନ୍ତି। ଡାକ୍ତରଙ୍କୁ ସେ ଆନନ୍ଦରେ କହୁଥିବାର ଶୁଣିଥିଲା ମନିକା। ଓଃ, ଅଶେଷ ଧନ୍ୟବାଦ ଡାକ୍ତର। ଏବେ ମୁଁ ସବୁ ସ୍ପଷ୍ଟ ଦେଖିପାରୁଛି। ଦେଖ ତ ଶୁଭଙ୍କର କିଏ ଆସିଛି। ମନିକା ଭଳି ପତ୍ନୀ। ବାସ୍ତବିକ ଏ କୃତିତ୍ୱ ତାଙ୍କର ପ୍ରାପ୍ୟ। ଶୁଭଙ୍କରଙ୍କ ଆଖି ଫେରାଇ ଚାହିଁଲେ। ସାମ୍ନାରେ ସକାଳର ସଜ ଫୁଲତୋଡ଼ା ନେଇ ଠିଆ ହୋଇଛି ଅନ୍ତରଙ୍ଗ ସହକର୍ମିଣୀ ସୌନ୍ଦର୍ଯ୍ୟମୟୀ ସୁମିତ୍ରା। ଠିକ୍ ତା ପାଖକୁ ଲାଗି ଗୋଟିଏ ଆଖିରେ ପଟି ବାନ୍ଧି ଯେ ଠିଆ ହୋଇଛି, ସେ କ'ଣ ମନିକା? ଇସ୍, କି ରୂପ! ଦର୍ପଣରେ ଥରେ ନିଜକୁ ଦେଖିଛ ମନିକା? କି କୁତ୍ସିତ! ଶୁଭଙ୍କର ଘୃଣାରେ ଦୃଷ୍ଟି ଫେରାଇ ନେଲା। ଆଉ ବ୍ୟସ୍ତ ହୁଅନା ଏଇ ସାମାନ୍ୟ କଥା ପାଇଁ। ମନିକା ଶୁଭଙ୍କରଙ୍କ ହାତରେ ଧୀରେ ହାତ ରଖି ବୁଝାଇଲା, ଏସବୁ ଆଉ ପ୍ରୟୋଜନ ନାହିଁ। ଏବେ ତୁମେ ମୁକ୍ତ। ମୋର ଏ ନୂଆ ଜୀବନରେ ତୁମର ସ୍ଥାନ ନାହିଁ ମନିକା। ଚିତ୍କାର କରୁଛି ଶୁଭଙ୍କର। ଧନ୍ୟବାଦ। ଏଠି ସରିଲା ଗଳ୍ପ। ଗଳ୍ପଟି କେମିତି ଲାଗିଲା ସେ ସମ୍ପର୍କରେ ଆପଣଙ୍କର ମତାମତ ଦେବା ହେବେ।